ପିଠାମାନଙ୍କ ଭିତରେ ରାଜା ହେଉଛି ପୋଡ଼ପିଠା। ରଜରେ ଯେତେ ପିଠା ବନେଇଲେ ମଧ୍ୟ ଘରେ ପୋଡ଼ପିଠାଟିଏ ନହେଲେ ଲାଗେ ରଜ ଅଧୁରା ରହିଗଲା। ଆଜି ଆମେ ବନେଇବା ଛେନାପୋଡ଼ ପରି ନରମ ତୁଲତୁଲିଆ ପାରମ୍ପରିକ ଶୈଳୀରେ ଚାଉଳ ବଟା ଜନ୍ତା ପୋଡ଼ପିଠା। ଆଜି ଆମେ ଗ୍ୟାସ୍ ଚୁଲାରେ ପିଠା ବନେଇବା, କିନ୍ତୁ ପିଠାର ଟେଷ୍ଟ ପୁରା କାଠ ଚୁଲିର ପିଠା ପରି ଲାଗିବ। ଏଇଠି ପିଠାର କଲର୍ ଟେକ୍ସଚର୍ ଦେଖି ଜାଣିପାରୁଥିବେ ପିଠା କେତେ ପରଫେକ୍ଟ ହେଇଛି ବୋଲି। ପ୍ରଥମ ଥରରେ ଆପଣମାନେ ବି ଏମିତି ପିଠା ବନେଇ ପାରିବେ। ରେସିପି ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଶ୍ଚୟ ଗୋଟେ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ତଳେ ଥିବା ବ୍ଲାକ୍ କଲର୍ ସବସ୍କ୍ରାଇବ୍ ବଟନ୍ରେ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ର ଅଲ୍ ଅପ୍ସନ୍ରେ ପ୍ରେସ୍ କରନ୍ତୁ। ଫେସବୁକ୍ ପେଜ୍କୁ ବି ଫଲୋ କରନ୍ତୁ। ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସସ୍ମିତା ଷ୍ଟାର କିଚେନ୍କୁ। ଆଜିର ଏହି ସୁଆଦିଆ ପୋଡ଼ପିଠା ବନେଇବା ପାଇଁ ଘରେ ଥିବା ଏଇ ଗ୍ଲାସ୍ରେ ମାପ କରି ମୁଁ ଗୋଟେ ଗ୍ଲାସ୍ ନର୍ମାଲ୍ ଅରୁଆ ଚାଉଳ ନେଇଛି। ଚାଉଳର ଓଜନ 300 ଗ୍ରାମ୍ର। ଆପଣମାନେ ବି ମାପ ପାଇଁ ଘରେ ଥିବା ଯେକୌଣସି ଗୋଟେ ଗ୍ଲାସ୍, କପ୍ କିମ୍ବା ଗିନାର ବ୍ୟବହାର କରନ୍ତୁ। ସେଇ ଗିନା, କପ୍ କିମ୍ବା ଗ୍ଲାସ୍ରେ ମାପ କରି ସବୁ ଜିନିଷ ଦେବେ, ଦେଖିବେ ପ୍ରଥମ ଥରରେ ବି ପିଠା ପୁରା ପରଫେକ୍ଟ ହେବ। ଏବେ ଚାଉଳରେ ପାଣି ଦେଇ 2-3 ଥର ଭଲ ଭାବରେ ଧୋଇ ଆଣିବା। ତାପରେ ଚାଉଳରେ ଭଲ ପାଣି ଦେଇ 4-5 ଘଣ୍ଟା ବତୁରାଇବା ପାଇଁ ଛାଡ଼ିବା। ଚାଉଳ ଯେତେ ଭଲ ଭାବରେ ବତୁରିବ ପିଠା ସେତେ ନରମ ତୁଲତୁଲିଆ ହେବ। 5 ଘଣ୍ଟା ପରେ ଏଠି ଚାଉଳ ଆମର ଭଲ ଭାବରେ ବତୁରି ଯାଇଛି। ଏବେ ଚାଉଳରେ ଥିବା ସବୁ ପାଣିକୁ ବାହାର କରି କେବଳ ଚାଉଳକୁ ଗ୍ରାଇଣ୍ଡର ଜାର୍ରେ ଦେବା। ଧ୍ୟାନ ରଖିବେ ଚାଉଳ ସହିତ ଜମା ପାଣି ଦେବେ ନାହିଁ। ତାପରେ ଯେଉଁ ଗ୍ଲାସ୍ରେ ଆମେ ଗୋଟେ ଗ୍ଲାସ୍ ଚାଉଳ ଦେଇଥିଲେ ସେମ୍ ଗ୍ଲାସ୍ରେ ଅଧା ଗ୍ଲାସ୍ ପାଣି ଦେବା। ଏଇ ପାଣିର ଭାଗ ମାପ ଆପଣମାନେ ଟିକେ ମନେ ରଖିବେ। ଅଧା ଗ୍ଲାସ୍ ପାଣି ଦେଇ ଚାଉଳକୁ ଆମେ ଚିକ୍କଣ ଭାବରେ ବାଟି ଆଣିବା। ଚାଉଳ ବାଟି ସାରିବା ପରେ ସୁଜିଦାନା ପରି ଖଦଡ଼ ଅଂଶ ରହିଲେ ପିଠା ଖାଇବା ସମୟରେ ପାଟିରେ ଲାଗିନଥାଏ। ଚାଉଳ ବାଟି ସାରିବା ପରେ ପିଠଉ ଦେଖନ୍ତୁ ଏତିକି ପାଣିଆ ରହିବା ଦରକାର। ପିଠଉ ରେଡ଼ି ହେଇଗଲା। ଏବେ ଆମେ ପିଠା ପାଇଁ ଗୋଟେ ସ୍ପେଶିଆଲ୍ ମସଲା ବନେଇବା। ତା ପାଇଁ 1 ଇଞ୍ଚର ଅଦା ନେବା। ଅଦାକୁ ଛୋଟ ଛୋଟ କରି କାଟିକି ଦେବା, ଯାହାଦ୍ୱାରା ଛେଚିବା ପାଇଁ ସୁବିଧା ହେବ। ଗୋଟେ ବଡ଼ ଚାମଚ କଞ୍ଚା ପାନମଧୁରୀ ଦେବା। 15-20ଟି ଗୋଲମରିଚ ଦେବା। ଗୋଲମରିଚ ଟିକେ ଅଧିକ ଦେବେ, ପିଠା ଟିକେ ରାଗ ରାଗ ଲାଗିଲେ ଖାଇବା ପାଇଁ ଭଲ ଲାଗିବ। 3-4ଟି ଗୁଜୁରାତି ଦେବା। ଏସବୁ ଜିନିଷ ଗୁଣ୍ଡ ମସଲା ବ୍ୟବହାର କରିବା ଅପେକ୍ଷା ଆପଣମାନେ ଫ୍ରେଶ୍ ଛେଚିକି ଦେବେ, ଦେଖିବେ ପିଠାରେ ବହୁତ ବଢ଼ିଆ ବାସ୍ନା ଆସିବ। ସବୁ ଜିନିଷକୁ ଟିକେ ଏମିତି ଖଦଡ଼ ରଖି ଆପଣମାନେ ଛେଚି ନେବେ। ଖଦଡ଼ ରଖିଲେ ବହୁତ ବଢ଼ିଆ ବାସ୍ନା ଆସିବ, ପିଠାରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ଚାଲନ୍ତୁ ଜନ୍ତୁଣୀ ବନେଇବା। ଜନ୍ତୁଣୀ ବନେଇବା ପାଇଁ ଏମିତି ମୋଟା କଢ଼େଇର ବ୍ୟବହାର କରିବେ, ଜନ୍ତୁଣୀ କଢ଼େଇ ତଳେ ଲାଗିବ ନାହିଁ। ତାପରେ ଆମେ ପାଣି ଦେବା। ଏଇ ଗ୍ଲାସ୍ରେ ମାପ କରି ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଥିଲି, ସେମ୍ ଗ୍ଲାସ୍ରେ ମାପ କରି 2 ଗ୍ଲାସ୍ ପାଣି ଦେଲି। ଚାଉଳ ବାଟିବା ସମୟରେ ଅଧା ଗ୍ଲାସ୍ ପାଣିର ବ୍ୟବହାର କରିଥିଲି, ତାମାନେ ଟୋଟାଲ ମୁଁ 1 ଗ୍ଲାସ୍ ଚାଉଳ ପାଇଁ 2.5 ଗ୍ଲାସ୍ ପାଣିର ବ୍ୟବହାର କଲି। ପାଣିର ଏଇ ମାପ ଟିକେ ମନେ ରଖିବେ, ତାହେଲେ ପିଠା ପରଫେକ୍ଟ ହେବ। ସେମ୍ ଗ୍ଲାସ୍ରେ ମାପ କରି 1 ଗ୍ଲାସ୍ ଗୁଡ଼ ଦେବା। ଯେତିକି ଚାଉଳ ନେଇଥିବେ ସେତିକି ଗୁଡ଼ ଦେବେ, ତାହେଲେ ପିଠା ପୁରା ପରଫେକ୍ଟ ମିଠା ହେବ। ତାପରେ ଗ୍ୟାସ୍ର ଫ୍ଲେମ୍ ହାଇ ରଖି ଗୁଡ଼କୁ ପାଣି ସହିତ ଭଲ ଭାବରେ ମିଶାଇ ନେବା। ଯଦି ଆପଣଙ୍କ ଗୁଡ଼ରେ କିଛି ଅପରିଷ୍କାର ରହିଯାଇଥିବ, ପାଣି ଫୁଟିଯିବା ପରେ ପାଣିକୁ ଗୋଟେ ଛାଙ୍କୁଣିରେ ଛାଣି ନେବେ, ପୁଣି କଢ଼େଇରେ ଦେବେ। ମୋର ଗୁଡ଼ରେ ଅପରିଷ୍କାର ନାହିଁ, ସେଥିପାଇଁ ମୁଁ ସେମିତି ଦେଲି। ଏବେ ପିଠାକୁ ଦେଖି ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଆମେ ଛେଚି ରଖିଥିବା ସ୍ପେଶିଆଲ୍ ମସଲାକୁ ଦେଇଦେବା। ଭଲ ବାସ୍ନା ପାଇଁ 2ଟି ତେଜପତ୍ର ଦେବା। ପିଠାର ଟେଷ୍ଟ ବଢ଼ାଇବା ପାଇଁ ଅଧା ଗିନା ଖଣ୍ଡ ନଡ଼ିଆ ଦେବା। ଖଣ୍ଡ ନଡ଼ିଆ ଟିକେ ଅଧିକ ଦେବେ, ପିଠା ଖାଇବା ସମୟରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଅଧା ଗିନା ନଡ଼ିଆ କରା ଦେବା। ଆପଣମାନେ ଚାହିଁଲେ ଏଇ ଷ୍ଟେଜ୍ରେ କିଛି ଡ୍ରାଇ ଫ୍ରୁଟ୍ସକୁ ବି ଛୋଟ ଛୋଟ କରି କାଟିକି ଦେଇପାରିବେ। ମୁଁ କିନ୍ତୁ ଆଜି ପୁରା ଗାଁ ଷ୍ଟାଇଲ୍ରେ ପିଠା ବନାଉଛି, ସେଥିପାଇଁ ଡ୍ରାଇ ଫ୍ରୁଟ୍ସ ଦେଲି ନାହିଁ। ସବୁ ଜିନିଷ ଦେଇସାରିବା ପରେ ପାଣିକୁ ଆମେ ମିଡିୟମ୍ ହାଇ ଫ୍ଲେମ୍ରେ 4-5 ମିନିଟ୍ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ପାଣି ଯେତେ ଭଲ ଭାବରେ ଫୁଟିବ ସବୁ ମସଲାର ଫ୍ଲେଭର ପାଣି ଭିତରକୁ ଆସିବ, ପିଠାର ଟେଷ୍ଟ ସେତେ ବଢ଼ିବ। 4-5 ମିନିଟ୍ ପାଣି ଫୁଟିଯିବା ପରେ ତେଜପତ୍ରର ବାସ୍ନା ପାଣିରେ ଚାଲିଯାଇଛି। ଏବେ ଆମେ ତେଜପତ୍ରକୁ ବାହାରକୁ ବାହାର କରି ଆଣିବା, ଆପଣ ଚାହିଁଲେ ରଖିପାରିବେ। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବା। ଗୋଟେ ହାତରେ ବାଟି ନେଇଥିବା ପିଠଉ ଦେବା। ଦେଖନ୍ତୁ ଯେମିତି ମୁଁ ଅଳ୍ପ ପିଠଉ ଦେଲି, ଥରେ ଘାଣ୍ଟି ନେଲି, ଆପଣମାନେ ସେମିତି ଅଳ୍ପ ଅଳ୍ପ ପିଠଉ ଦେବେ, ଲଗାତାର ଘାଣ୍ଟିବେ। ଘାଣ୍ଟିବା ଜମା ବି ଛାଡ଼ିବେ ନାହିଁ, ନହେଲେ ଆପଣଙ୍କ ଜନ୍ତୁଣୀରେ ବିଣ୍ଡା ବା ଲମ୍ପସ ଆସିଯିବ। ଜନ୍ତୁଣୀ ବନେଇବା ସମୟରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖିବେ, ଜମା ମିଡିୟମ୍ କିମ୍ବା ହାଇ ରଖିବେ ନାହିଁ। 2 ବଡ଼ ଚାମଚ ଗୁଆ ଘିଅ ଦେବା। ଆପଣମାନେ ପାଣି ଫୁଟୁଥିବା ସମୟରେ ଘିଅ ଦେବେ। ମୁଁ ସେଇ ଷ୍ଟେଜ୍ରେ ଘିଅ ଦେବା ଲାଗି ଭୁଲି ଯାଇଥିଲି। ଘିଅ ଦେଲେ ପିଠାରେ ବହୁତ ବଢ଼ିଆ ବାସ୍ନା ଆସିବ, ଜନ୍ତୁଣୀ କଢ଼େଇରୁ ଇଜିଲି ଛାଡ଼ିଯିବ। ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖି ଆମେ 12-13 ମିନିଟ୍ ପର୍ଯ୍ୟନ୍ତ ଜନ୍ତୁଣୀ ବନେଇବା।
ଜନ୍ତୁଣି ଯେତେ ପରଫେକ୍ଟ ହେବ ଆପଣଙ୍କର ପିଠା ସେତେ ଭଲ ଭାବରେ ପଡ଼ିପାରିବ। ପିଠା ଖାଇବା ସମୟରେ ପାଟିରେ ଜମା ଲାଗିବ ନାହିଁ। 12-13 ମିନିଟ୍ ପରେ ଦେଖିବେ ଜନ୍ତୁଣିର କଲର୍ ଏମିତି ଚେଞ୍ଜ ହେଇଯିବ, ଜନ୍ତୁଣି କଢ଼େଇର ଚାରିପଟରୁ ଛାଡ଼ିଯିବ। ଜନ୍ତୁଣିକୁ ଆପଣମାନେ ଏତିକି ବହଳିଆ ରଖିବେ। ଏବେ ଜନ୍ତୁଣି ହେଇଛି କି ନାହିଁ ହାତରେ ଅଳ୍ପ ପାଣି ହାତ ହେଇ ଜନ୍ତୁଣିରୁ ଅଳ୍ପ ନେଇ ଦେଖିବା। ଦେଖନ୍ତୁ ଜନ୍ତୁଣି ହାତରେ ଲାଗୁନାହିଁ, ତାମାନେ ଆମର ଜନ୍ତୁଣି ରେଡି ହେଇଯାଇଛି। ଜନ୍ତୁଣିକୁ ଆମେ ବାହାରକୁ ବାହାର କରି ଆଣିବା, ପିଠାକୁ ପୋଡ଼ିବା ପାଇଁ ବନ୍ଦୋବସ୍ତ କରିବା। ଆଜିର ପିଠାକୁ ମୁଁ ଏଇ ଡେକ୍ଚିରେ ବନେଇବି। ଏ ଡେକ୍ଚିର ତଳପଟ ବହୁତ ମୋଟା, ପୁରା ପ୍ରେସର କୁକର ପରି କାମ ଦିଏ। ଆପଣ ଚାହିଁଲେ କୁକରରେ ପିଠା ପୋଡ଼ି ପାରିବେ। ଏମିତି କୁକର ନେବେ ନାହିଁ, ପିଠା ବାହାର କରିବା ସମୟରେ ଅସୁବିଧା ହେବ। ଖୋଲା ମୁହଁବାଲା କୁକର ନେବେ। ଯଦି କୁକରରେ ବନେଇବେ ଆପଣମାନେ ହୁଇସିଲ୍ ବାହାର କରିବେ, କିନ୍ତୁ ଗ୍ୟାସ୍କେଟକୁ ରଖିବେ। ବାକି ସେମ୍ ପ୍ରୋସେସରେ ପିଠାକୁ ପୋଡ଼ି ନେଇପାରିବେ। ଆଜିର ପିଠା ପୋଡ଼ିବା ପାଇଁ ମୁଁ ଅଳ୍ପ ଶାଳପତ୍ର ନେଇଛି। ଶାଳପତ୍ରକୁ ଭଲ ଭାବରେ ଧୋଇ ଅଧା ଘଣ୍ଟା ହେଲା ପାଣିରେ ବତୁରେଇ ନେଇଥିଲି। ପତ୍ର ନରମ ହେଇଯାଇଛି। ଶାଳପତ୍ରରେ ପିଠା ପଡ଼ିଲେ ପିଠାରେ ବହୁତ ବଢ଼ିଆ ବାସ୍ନା ଆସେ। ଯଦି ଆପଣମାନେ କଦଳୀ ପତ୍ର ନେଉଥିବେ, ପତ୍ରକୁ ଭଲ ଭାବରେ ଧୋଇ ଗ୍ୟାସ୍ ଉପରେ ଟିକେ ସେକି ନେବେ, ପତ୍ର ନରମ ହେଇଯିବ। ତାପରେ ଯେଉଁ କଢ଼େଇ ଯେଉଁ କୁକରରେ ଆପଣମାନେ ପିଠା ପୋଡ଼ିବେ ତଳେ ଅଳ୍ପ ଘିଅ ଦେବେ। ଅଳ୍ପ ଘିଅ ଦେଲେ ପିଠା ବେଶୀ ପୋଡ଼ିବ ନାହିଁ, ବହୁତ ବଢ଼ିଆ ବାସ୍ନା ଆସିବ। ତାପରେ କଦଳୀ ପତ୍ର କିମ୍ବା ଶାଳପତ୍ର ଆପଣମାନେ ଦେଇପାରିବେ। ଶାଳପତ୍ରରେ ବଡ଼ କାଠି ଥିଲେ ଆପଣମାନେ ବାହାର କରିନେଇପାରିବେ। ତାପରେ ପତ୍ର ଉପରେ ଅଳ୍ପ ଅଳ୍ପ ଘିଅ ଦେବା। ଘିଅ ଦେଇସାରିବା ପରେ ପିଠାର ତଳପଟେ ଅଳ୍ପ ଖଣ୍ଡ ନଡ଼ିଆ ଦେବା। ନଡ଼ିଆ ଖଣ୍ଡ ଯେତେବେଳେ ଘିଅରେ ପଡ଼ିଯିବ ବହୁତ ବଢ଼ିଆ ଟେଷ୍ଟ ଆସିବ। ତାପରେ ଜନ୍ତୁଣି ଗରମ ଥିବା ଅବସ୍ଥାରେ ଦେବା। ଜନ୍ତୁଣିକୁ ଜମା ଥଣ୍ଡା କରିବେ ନାହିଁ, ଜନ୍ତୁଣି ଥଣ୍ଡା ହେଲେ ଭଲ ଭାବରେ ସେଟ୍ ହେଇପାରିବ ନାହିଁ। ଜନ୍ତୁଣି ଦେଇସାରିବା ପରେ ପିଠାର ଉପରେ ଅଳ୍ପ ଘିଅ ଦେବା। ତାପରେ ଜନ୍ତୁଣି ବହୁତ ଗରମ ଅଛି, ହାତ ଲଗେଇବେ ନାହିଁ। ଗ୍ଲାସ୍ର ପଛପଟେ ଅଳ୍ପ ଘିଅ ଲଗେଇ ଭଲ ଭାବରେ ସେଟ୍ କରିନେବେ। ପୁରା ପ୍ରେସ୍ କରି କରି ସେଟ୍ କରିବେ। ପିଠା ପୋଡ଼ିବା ସମୟରେ ବହୁତ ବଢ଼ିଆ ପୋଡ଼ିଯିବ। ଆପଣମାନେ ନନ୍ଷ୍ଟିକ୍ କଢ଼େଇ ନହେଲେ ଯେକୌଣସି ମୋଟା ଆଲୁମିନିୟମ କଢ଼େଇରେ ଏଇ ପିଠାକୁ ବନେଇ ପାରିବେ। ପିଠାର ଉପର ଅଂଶରେ ଅଳ୍ପ ନଡ଼ିଆ ଖଣ୍ଡ ଦେବା, ପିଠା ଦେଖିବା ପାଇଁ ସୁନ୍ଦର ଲାଗିବ। ଗ୍ଲାସ୍ରେ ହାଲକା ହାଲକା ନଡ଼ିଆକୁ ପ୍ରେସ୍ କରିବା, ନଡ଼ିଆ ଖଣ୍ଡ ପିଠାର ବାହାରକୁ ଆସିବ ନାହିଁ। ପିଠାର ଉପରେ ଅଳ୍ପ ପତ୍ର ଦେବା, ପିଠା ପୋଡ଼ିଯିବା ପରେ ବହୁତ ବଢ଼ିଆ ବାସ୍ନା ଆସିବ, ପିଠାର ବାମ୍ଫ ବି ବାହାରକୁ ଆସିବ ନାହିଁ। ଏବେ ପିଠାକୁ କଭର କରିବା। ପିଠାକୁ ଗ୍ୟାସ୍ ଉପରେ ହାଇ ଫ୍ଲେମ୍ରେ 10 ମିନିଟ୍ ବସେଇବା। ତାପରେ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖି ଆଉ 50 ମିନିଟ୍ ବସେଇ ନେବା। ଟୋଟାଲ ଗୋଟେ ଘଣ୍ଟା ପରେ ଏଠି ଆମେ ପିଠାକୁ ଚେକ୍ କରିବା। ମୋତେ ଏଇ ପିଠାକୁ ପୋଡ଼ିବା ପାଇଁ ଲୋ ଫ୍ଲେମ୍ରେ ଗୋଟେ ଘଣ୍ଟା ସମୟ ଲାଗିଛି। ଏବେ ଦେଖନ୍ତୁ ପିଠାର କଲର୍ ବହୁତ ସୁନ୍ଦର ଆସିଛି, ହାତରେ ଦେଖନ୍ତୁ ଜମା ପିଠା ଲାଗୁନାହିଁ, ତାମାନେ ଆମର ପିଠା ଭଲ ଭାବରେ ପୋଡ଼ିଯାଇଛି। ଏଇ ଷ୍ଟେଜ୍ରେ ହାତରେ ଅଳ୍ପ ଅଳ୍ପ ପିଠା ଲାଗିଲେ ବି କିଛି ଡରିବେ ନାହିଁ, କାରଣ ପିଠା ଗରମ ଥିବା ଅବସ୍ଥାରେ ଅଳ୍ପ ଅଳ୍ପ ହାତରେ ଲାଗିଯାଇପାରେ। ଟୁଥପିକ୍ ନେଇ ପିଠାର ମଝିରେ ଚେକ୍ କରିବେ। ଦେଖନ୍ତୁ ଟୁଥପିକ୍ ବି କ୍ଲିନ୍ ଅଛି। ଯଦି ଅଳ୍ପ ଅଳ୍ପ ଲାଗିବ ତାହେଲେ ଆପଣମାନେ କିଛି ଡରିବେ ନାହିଁ, ପିଠା ଗରମ ଥିବା ଅବସ୍ଥାରେ ଅଳ୍ପ ଅଳ୍ପ ଲାଗିଯାଇପାରେ। ୟାଠାରୁ ବେଶୀ ଲାଗିଲେ ଆପଣମାନେ ଆଉ 5-10 ମିନିଟ୍ ଲୋ ଫ୍ଲେମ୍ରେ ପିଠାକୁ ପୋଡ଼ି ନେଇପାରିବେ। ଏଇ ପିଠାକୁ ପୋଡ଼ିବା ପାଇଁ ମୋତେ ଗୋଟେ ଘଣ୍ଟା ସମୟ ଲାଗିଛି। ଆପଣମାନେ କେତେ ବଡ଼ ସାଇଜ୍ର ପିଠା ବନେଇଛନ୍ତି, କେତେ ବଡ଼ କଢ଼େଇ, ଗ୍ୟାସ୍ର ଫ୍ଲେମ୍ ଉପରେ 5-10 ମିନିଟ୍ ସମୟ ଏପଟ ସେପଟ ଲାଗିବ। ପିଠାକୁ ବାହାର କରି ଆଣି ପିଠା ଥଣ୍ଡା ହେଲା ପରେ ଆପଣମାନେ ପିଠାକୁ ଖାଇପାରିବେ। ମୁଁ କିନ୍ତୁ ଏଇ ପିଠାର ଉପର ଅଂଶକୁ ଟିକେ ପୋଡ଼ି ନେବି। ପିଠା ଦେଖନ୍ତୁ କେତେ ନରମ ତୁଲତୁଲିଆ ହେଇଛି। ପିଠାକୁ ପୋଡ଼ିବା ପାଇଁ ଏମିତି ଗୋଟେ ଲୁହା ତାୱା ନେବା। ଏମିତି ତାୱା ତ ସମସ୍ତଙ୍କ ପାଖରେ ଥିବ। ତା ଉପରେ ପତ୍ର ଦେବା, ପତ୍ର ଉପରେ ଅଳ୍ପ ଘିଅ ଦେବା। ପିଠା ପୋଡ଼ିବା ସମୟରେ ବହୁତ ବଢ଼ିଆ ବାସ୍ନା ଆସିବ। ପିଠାକୁ ଓଲଟାଇ ଦେବା। ଦେଖନ୍ତୁ ପିଠାର ତଳପଟ ବହୁତ ବଢ଼ିଆ ପୋଡ଼ିଛି। କଢ଼େଇ ବି ଦେଖନ୍ତୁ ପୁରା କ୍ଲିନ୍ ଅଛି। ଦୁଇଟି ସାରା ପତ୍ର ଟେକି ଦେଖଉଛି। ଦେଖନ୍ତୁ ପତ୍ର ବହୁତ ବଢ଼ିଆ ପୋଡ଼ିଛି, ତାମାନେ ଆମର ପିଠା ବହୁତ ବଢ଼ିଆ ପୋଡ଼ିଛି। ଏବେ ପିଠାକୁ ଆଣି ଗ୍ୟାସ୍ ଉପରେ ଲୋ ଫ୍ଲେମ୍ରେ ତଳପଟକୁ ଆଉ 10 ମିନିଟ୍ ପୋଡ଼ି ନେବା। ସେଇ ଡେକ୍ଚିକୁ କଭର କରିନେବା। 10 ମିନିଟ୍ ପରେ ଏଇଠି ଆମର ପିଠା ବହୁତ ବଢ଼ିଆ ପୋଡ଼ିଯାଇଛି। ପିଠାକୁ ଆମେ ବାହାରକୁ ବାହାର କରି ଆଣିବା। ପିଠାକୁ ପୁରା ଥଣ୍ଡା ହେଲା ପରେ ଆମେ ପିଠାକୁ କାଟିବା। ପିଠାକୁ ଗରମ ଥିବା ଅବସ୍ଥାରେ କାଟିବେ ନାହିଁ, ନହେଲେ ପିଠା ଭଲ ଭାବରେ କାଟିପାରିବ ନାହିଁ। ଏଇ ପିଠାକୁ ଆପଣମାନେ ରାତିରେ ବନେଇ ନେବେ। ରାତି ସାରା ପୁରା ଥଣ୍ଡା ହେବା ପାଇଁ ଛାଡ଼ିବେ। ତା ପରଦିନ ସକାଳେ କାଟିକି ଖାଇବେ। ଭିଡ଼ିଓରେ ସେୟାର କରିଥିବା ସବୁ ଟିପ୍ସ ଫଲୋ କରି ଆସୁଥିବା ରଜରେ ବନାନ୍ତୁ। କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଆଜି ପାଇଁ ରହିଲି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।